ଜର୍ମାନୀରେ ଚାଲିଥିବା G7 ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ରାଷ୍ଟ୍ରମୁଖ୍ୟଙ୍କୁ ଉପହାର ଦେଇଛନ୍ତି, ଯେଉଁ ଉପହାରରେ ରହିଛି ଭାରତୀୟତାର ଛାପ। ଆମ ଦେଶର କଳା, ସଂସ୍କୃତି ଓ ବିଭବକୁ ବିଦେଶୀ ନେତୃତ୍ୱଙ୍କୁ ଉପହାର ହିସାବରେ ପ୍ରଦାନ କରିଛନ୍ତି ମୋଦି। ଏହି ଅବସରରେ ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କୁ ଏକ ଡୋଗ୍ରା କଳାକୃତି ଉପହାର ଦେଇଛନ୍ତି। ମହାଦେବଙ୍କ ନନ୍ଦୀବାହନ ବା ବୃଷଭଙ୍କୁ ଉପହାର ଭାବେ ପ୍ରଦାନ କରାଯାଇଛି। ଏହା ଛତିଶଗଡ଼ର ଆଦିବାସୀ କଳାକାରମାନେ ପ୍ରସ୍ତୁତ କରିଛନ୍ତି। ହାତୀ ଉପରେ ବସିଛନ୍ତି ଭଗବାନ ରାମ, ମାତା ସୀତା, ଭ୍ରାତା ଲକ୍ଷ୍ମଣ ଏବଂ ପ୍ରଭୁ ହନୁମାନ। ଏହା ମଧ୍ୟ ଏକ ଡୋଗ୍ରା କଳାକୃତି, ଯାହାକୁ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ୍ ରାମଫୋସାଙ୍କୁ ଉପହାର ଭାବେ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ନାଜିମାବାଦର ଏକ କଳାପୂର୍ଣ୍ଣ ପାତ୍ରକୁ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କାଶିଦାଙ୍କୁ ଉପହାର ଭାବେ ଦିଆଯାଇଛି। ଏହି ସ୍ୱତନ୍ତ୍ର ପାତ୍ରରେ ଅମ୍ଳଜାନ ଯିବାର କୌଣସି ପ୍ରକାର ସମ୍ଭାବନା ନାହିଁ। ବାରାଣସୀର ରାମଦରବାର କଳାକୃତି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି ମୋଦି। କାଠରେ ତିଆରି ଭଗବାନ ରାମଙ୍କ, ଏଥିରେ ମାତା ସୀତା, ଭଗବାନ ଲକ୍ଷ୍ମଣ ଏବଂ ପ୍ରଭୁ ହନୁମାନ ସହ ରହିଛନ୍ତି, ଯେଉଁଥିରେ ଭରତ ଏବଂ ଶତ୍ରୁଘ୍ନ ପାଦମାଡ଼ି ବସିଥିବା ଦେଖିବାକୁ ମିଳିଛି। ଗୁଲର କାଠରେ ନିର୍ମିତ ଏହି କୃତି ବିଶ୍ୱ ଭ୍ରାତୃତ୍ୱକୁ ପ୍ରୋତ୍ସାହିତ କରିବ ବୋଲି କୁହାଯାଇଛି। କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ହାତ ତିଆରି କାର୍ପେଟ ଉପହାର ପ୍ରଦାନ କରିଛନ୍ତି ମୋଦି। କାଶ୍ମୀର ଏହି ହାତ ତିଆରି କଳାରେ ବିଶେଷ ସ୍ୱତନ୍ତ୍ରତା ରହିଛି। ଏହାର ସୁନ୍ଦରତା ଉନ୍ନତ କଳା କୌଶଳ ପାଇଁ ବିଶେଷ ସ୍ଥାନ ସୃଷ୍ଟି କରିପାରିଛି। ସେହିପରି ସେନେଗାଲ ରାଷ୍ଟ୍ରପତିଙ୍କୁ ମୁଞ୍ଜି ଝୁଡ଼ି ଓ ସୁତାର ଦୁରାସି, ଜର୍ମାନ ଚାନ୍ସେଲଙ୍କୁ ତମ୍ଭା ମାଠିଆ, ଇଟାଲୀ ପ୍ରଧାନମନ୍ତ୍ରୀଙ୍କୁ ମାର୍ବଲ ଇନେଲ୍ ଟେବୁଲ୍ ଟପ୍, ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଜାରଦୋଜି ବାକ୍ସ, ବ୍ରିଟେନ୍ ପ୍ରଧାନମନ୍ତ୍ରୀଙ୍କୁ ହାତ ଚିତ୍ରିତ ଚା ପାତ୍ର ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଗୁଲାବୀ ମିନିକାରୀ ବ୍ରୋଚ୍ ଓ କଫିଲିଂ ସେଟ୍ ଉପହାର ଦେଇ ସମସ୍ତଙ୍କ ମନ ମୋହିଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।